କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହେଉଛି ଇଣ୍ଡୋର ଷ୍ଟାଡିୟମ, କିନ୍ତୁ ନିର୍ମାଣ କାର୍ଯ୍ୟ ଶେଷ ପରେ ମଧ୍ୟ ଷ୍ଟାଡିୟମ କାର୍ଯ୍ୟକ୍ଷମ ହେଉନି। ଆନନ୍ଦପୁର ବ୍ରିଜ୍ ଛକ ଷ୍ଟାଡିୟମରେ ସରକାରଙ୍କ ପକ୍ଷରୁ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଯୁବବର୍ଗ ଅତ୍ୟନ୍ତ ଖୁସି ଥିଲେ। ଖେଳ ଓ ଜିମ୍ ଉପଯୋଗୀ ସମସ୍ତ ସାମଗ୍ରୀ ଏହା ଭିତରେ ରଖାଯାଇଛି। ହେଲେ ଦୁଃଖର ବିଷୟ ହେଉଛି, ଫେବୃଆରୀ ମାସରୁ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ପୂର୍ତ୍ତ ବିଭାଗ ଅଧୀନରେ ଏହି ଷ୍ଟାଡିୟମ ନିର୍ମାଣ ହୋଇଛି, କିନ୍ତୁ ଷ୍ଟାଡିୟମର କାର୍ଯ୍ୟକ୍ଷମତାକୁ ନେଇ କାହାରି ପାଖରେ ସ୍ପଷ୍ଟ ଉତ୍ତର ନାହିଁ। 2021 ଡିସେମ୍ବର 16 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିଲେ। 2023 ଫେବୃଆରୀ 28 ତାରିଖରେ ଏହା ସମ୍ପୂର୍ଣ୍ଣ କରିବା ପାଇଁ ସୂଚନା ଫଳକରେ ଉଲ୍ଲେଖ ଅଛି। ତେବେ ଷ୍ଟାଡିୟମ ଖୋଲାଯାଉନଥିବାରୁ ଯୁବଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ବାରମ୍ବାର ଆସି ପଚାରିକି ଯିବା ସତ୍ତ୍ୱେ ବି ଏଠି ସେ କହୁଛନ୍ତି ଆମର ଉଦ୍ଘାଟନ ହେବ, ଆଉ କିଛି ଡେଟ୍ ଆସିନି। ଏବେ ଆମେ ଚାହୁଁଛୁ ଏଇଟା ଜଲ୍ଦି ଟିକେ ଇନାଗୁରେସନ କରିକି ଖେଳାଖେଳି ହେଲେ ଆମ ପିଲାମାନେ ଟିକେ ଅଧିକ ଉତ୍ସାହିତ ହୁଅନ୍ତୁ। ବହୁତ ଖୁସି ଥିଲୁ ଆମେ ଯେ ଯାହା ହଉ ଆମ ପିଲାମାନେ ବାହାରକୁ ଯାଇପାରୁନଥିଲେ, ଷ୍ଟେଟ୍ ଲେବୁଲ କି ଇଣ୍ଟରନ୍ୟାସନାଲ ଲେବୁଲ କି ନ୍ୟାସନାଲ ଲେବୁଲ ଖେଳିବା ପାଇଁ ଯାଇପାରୁନଥିଲେ। ତ ହେଲା, ଆମେ ଗୋଟେ ଚାନ୍ସ ଆମ ପାଇଁ ମିଳିଲା ଯେ ଆମେ ଯାଇପାରିବୁ, କିନ୍ତୁ ଏପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଖତ ଖାଇବା ଭଳିଆ ପଡ଼ିକି ରହିଛି। ପ୍ରଶାସନ ନିଦ ଭାଙ୍ଗୁଛି, ନା ଡିପାର୍ଟମେଣ୍ଟର ନିଦ ଭାଙ୍ଗୁଛି, ନା କୌଣସି କଣ୍ଟ୍ରାକ୍ଟର ନିଦ ଭାଙ୍ଗୁଛି। ସ୍ଥାନୀୟ ଯୁବକମାନଙ୍କର ଖେଳ ପ୍ରତି ଆଗ୍ରହ ଥିବାବେଳେ ତୁରନ୍ତ ଏହି ଇଣ୍ଡୋର ଷ୍ଟାଡିୟମକୁ କାର୍ଯ୍ୟକ୍ଷମ କରିବାକୁ ଦାବି ରଖିଛନ୍ତି। ଖେଳ ଓ ବ୍ୟାୟାମ ପାଇଁ ଆସିଥିବା ସାମଗ୍ରୀ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି, ଉପର ସିଲିଂରୁ ପାଣି ଖସିଲାଣି। ଯଦି ଏହି ଷ୍ଟାଡିୟମକୁ ଶୀଘ୍ର ଖୋଲା ନଯାଏ, ତାହେଲେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଏହି ଷ୍ଟାଡିୟମ ଭୂତ କୋଠିରେ ପରିଣତ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଠି ଗୋଟେ ଯେତେବେଳେ ଇଣ୍ଡୋର ଷ୍ଟାଡିୟମ ଆରମ୍ଭ ହେଲା, ଆମେ ବହୁତ ଉତ୍ସାହିତ ଥିଲୁ। ଯାହା ହଉ ଏଠି ଗୋଟେ ସୁନ୍ଦର ନିଆରା ପଦକ୍ଷେପ ନିଆ ହେଇଛି, ଆଉ ଯାହା ହଉ ତାର କାମ ବି ଠିକ ସମୟରେ ଚାଲିଲା, ସବୁ ହେଲା, ଆଉ ଠିକ ସମୟରେ ବି କମ୍ପ୍ଲିଟ ହେଇଯାଇଥିଲା। ମୁଁ ଭାବୁଛି ଆର ଟାଇମ୍ ଲାଇନ୍ ମଧ୍ୟ ଦିଆହେଇଥିଲା 28-2-2023 ହ୍ୟାଣ୍ଡଓଭର ବୋଲି, କିନ୍ତୁ ସେବେଠୁ ଆମେ ବାରମ୍ବାର ଆସିକି ଏଠି ଫେରୁଛୁ, ସମସ୍ତଙ୍କୁ ଆମେ ପଚାରୁଛୁ କେବେଠୁ ଏଇଟା ଆରମ୍ଭ ହବ, ଖେଳ ଉପଯୋଗୀ ହେଇପାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପ୍ରପର ଆନ୍ସର କେହି ଦେଇପାରୁନାହାନ୍ତି, ଆଉ ଅପନ୍ତରିଆ ଭାବେ ପଡ଼ିକି ରହିଛି। କ୍ରୀଡ଼ା ବିକାଶ କଥା କହି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କ୍ରୀଡ଼ା ବିଭାଗ ତୁରନ୍ତ ଷ୍ଟାଡିୟମକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଯୁବଗୋଷ୍ଠୀ ଦାବି ରଖିଛନ୍ତି। ରାଜ୍ୟ ରାଜକୋଷରୁ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଇଣ୍ଡୋର ଷ୍ଟାଡିୟମ। ଯୁବଗୋଷ୍ଠୀଙ୍କର ଆଶା ଥିଲା ଇଣ୍ଡୋର ଷ୍ଟାଡିୟମ ଖୋଲିଲେ ଖେଳ କସରତ ସହିତ ବ୍ୟାୟାମ କରିବେ, ତେବେ ନିର୍ମାଣ ଅବଧିର 8 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲୁନାହିଁ ଇଣ୍ଡୋର ଷ୍ଟାଡିୟମ। ଭିତରେ ସମସ୍ତ ସାମଗ୍ରୀ ଥିଲେ ମଧ୍ୟ ଧୀରେ ଧୀରେ ଭୂତକୋଟି ପାଲଟିଲାନି ତ କେଉଁଠି ଉଇ ଲାଗିବାକୁ ବସିଲାଣି। ତେବେ ବଡ଼ କଥା ହେଉଛି 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଗକୁ ଖୋଲିକି ଯୁବଗୋଷ୍ଠୀଙ୍କ କାମରେ ଲାଗୁଛି ନା ଇଏ ଭୂତକୋଟି ପାଲଟୁଛି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁର ସତୀଶ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।